ମଣ୍ଡି ସମସ୍ୟାକୁ ନେଇ ରାତି ସାରା ଚାଷୀଙ୍କ ଧାରଣା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପ୍ରାୟ 70ଟି ମଣ୍ଡିରେ ପ୍ରାୟ 7 ଲକ୍ଷ ପ୍ୟାକେଟ୍ରୁ ଅଧିକ ଧାନ ପଡ଼ି ରହିଛି ଏବଂ ପ୍ରାୟ 4,500 ଚାଷୀଙ୍କ ଟୋକନ୍ ଲ୍ୟାପ୍ସ ହୋଇଯାଇଥିବା ନେଇ ଧାନ ଉଠାଇବା ପାଇଁ ଗତ 7 ଦିନ ହେବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଚାଷୀ, କିନ୍ତୁ କୌଣସି ପ୍ରକାରର ସୁଫଳ ମିଳିଲା ନାହିଁ। ପୁଣି ଥରେ ପଦ୍ମପୁର ଉପଜିଲ୍ଲାପାଳ ଏବଂ ତହସିଲ କାର୍ଯ୍ୟାଳୟ ଗେଟ୍ ଆଗରେ ଚାଷୀ ଧାନ ରଖି ଗେଟ୍ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଏନେଇ ବରଗଡ଼ ଚିଫ୍ ସିଏସ୍ଓ ରଜନୀକାନ୍ତ ଦାସ ଏବଂ ଡିଆର୍ଏସ୍ ଭକ୍ତବନ୍ଧୁ ସାହୁ ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲେ। ଚାଷୀଙ୍କୁ 4 ଦିନ ସମୟ ମାଗିଥିବା ବେଳେ ଚାଷୀମାନେ କିନ୍ତୁ ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାସ୍ଥଳରୁ ଉଠିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଅନ୍ୟପଟେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ବସ୍ତାମାନ ଚାଷୀଙ୍କର ସବୁଠୁ ଅଧିକ ଚିନ୍ତାର କାରଣ ପାଲଟିଛି। ଦେଖନ୍ତୁ, ଏ ଯେଉଁ ଆନ୍ଦୋଳନ ହେଇଛି, ମୋର ଗୋଟେ ଶୁଦ୍ଧବର୍ତ୍ତରେ ମୁଁ ଯାଇଥିଲି, ସେଠୁ କମିଟ୍ କଲି ଯେ ମୁଁ ଆଜି ଆସିବି ଆଫ୍ଟରନୁନ୍ରେ, ସେ ଅନୁସାରେ ମୁଁ ଆସିଲି। ବାକି ଏଇ ଯେଉଁ ଟୋକନ୍ ଲାପ୍ସ ଉପରେ ଯେଉଁ ଡିସ୍କସନ୍ ଚାଲିଛି, ସେଇ ଉପରେ ତା'ର ଦୃଷ୍ଟି ଆକର୍ଷଣ କରାହେଇଛି ଜିଲ୍ଲା ପ୍ରଶାସନର, ଆଉ ଆମେ ତାଙ୍କୁ କମିଟ୍ କରୁଛୁ ଯେ ଯେତିକି ସମ୍ଭବ ଆମ ଦ୍ୱାରା ଚେଷ୍ଟା କରାଯିବ ଏବଂ ତା ପାଇଁ କିଛି ସମୟ ଲାଗିବ, ଆଉ ସେ ସମୟ ଭିତରେ ଆମେ ପ୍ରସ୍ତୁତ ହେଇକି ତା'ର ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଷ୍ଟାର୍ଟ ହେବ। ସେଟା ଆମର ଚାଷୀମାନଙ୍କର ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା, ସେଥିରେ ଆମେ ତାକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ, ତା ରେଜଲ୍ଟ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ପଦ୍ମପୁର ପ୍ରତିନିଧି ପ୍ରଦୀପ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ବାରମ୍ବାର ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଚାଷୀ ଧାରଣା ଦେଇଥିଲେ, କୌଣସି ସୁଫଳ ହେଲା ନାହିଁ ଏବଂ ରାତି ତମାମ ସେମାନେ ଉପଜିଲ୍ଲାପାଳ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗେଟ୍ ସାମ୍ନାରେ ବସିଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ହସ୍ତକ୍ଷେପ କଲେଣି, ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେଣି? ଦେଖନ୍ତୁ ସୁରଙ୍ଗା, ଗତ 25 ତାରିଖ ଦିନ ଯେତେବେଳେ ଚାଷୀ ଆନ୍ଦୋଳନକୁ ରାସ୍ତାକୁ ଓହ୍ଲାଇଥିଲେ, ସେହି ସମୟରେ ଚାଷୀଙ୍କୁ ଉପଜିଲ୍ଲାପାଳ ନିଜେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଆମେ 10 ଦିନ ଭିତରେ ଧାନକୁ ଉଠାଇବା ପାଇଁ। କିନ୍ତୁ ପଦମପୁର ଉପଖଣ୍ଡରେ ଯେତେବେଳେ 70ଟା ମଣ୍ଡିରେ ଧାନ ପଡି ରହିଛି, କୌଣସି ପ୍ରଶାସନିକ ଅଧିକାରୀ ଗୁରୁତ୍ୱ ଦେଉନଥିବା ସମୟରେ ଚାଷୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି ପ୍ରଶାସନିକ ଅଧିକାରୀଙ୍କୁ। କିନ୍ତୁ ଗତ 8 ଦିନ ଧରି ଯେତେବେଳେ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ରଖିଥିଲେ, ଗତ ମଙ୍ଗଳବାର ଦିନ ଉତ୍ତ୍ୟକ୍ତ ହେଇ ଯେତେବେଳେ ପ୍ରତିଶ୍ରୁତି କିଛି ମିଳିନଥିଲା, ସେହି ସମୟରେ ଚାଷୀ ବାଧ୍ୟ ହେଇକି ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ଗଦେଇଥିଲେ ଏବଂ ତହସିଲଦାର ଉପରେ ଧାନ ଗଦେଇଥିଲେ। ସେହି ସମୟରେ ବରଗଡ଼ ସିଏସ୍ଓ ଆସି ଚାଷୀମାନଙ୍କ ସହିତ କିଛି ଆଲୋଚନା କରିଥିଲେ, କିନ୍ତୁ ଚାଷୀମାନେ ନାରାଜ ହୋଇଥିବା ବେଳେ ପୁଣି ଉତ୍ତ୍ୟକ୍ତ ହେଇକରି ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଗତକାଲି ରାତିରେ କିଛି ବର୍ଷା ପରେ ସିଏସ୍ଓ ବରଗଡ଼ ଏବଂ ଡିଓ ସମସ୍ତ ଅଧିକାରୀ ଆସିଲା ପରେ ସେଥିରେ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ନାରାଜ ହୋଇଥିଲେ ଅଫିସର। କିନ୍ତୁ ଚାଷୀ କ'ଣ କରିଥିଲେ କି, ଚାଷୀ ସବୁବେଳେ କହୁଥିଲେ ଆମ ଧାନ ଉଠାଯାଉ, ତାପରେ ଗତକାଲି ରାତିରେ ଯେତେବେଳେ ଚାଲିଥିଲା ଅଫିସରଙ୍କ ସହିତ, ସେ ସମୟ ଅଳ୍ପ ବର୍ଷା ଦେଖିବାକୁ ମିଳିଥିଲା, କିନ୍ତୁ ପ୍ରଶାସନିକ ଅଧିକାରୀ ତରଫରୁ କୌଣସି ପ୍ରକାର ଫଳ ମିଳିନଥିଲା। ସମୟ ସୁଦ୍ଧା କୌଣସି ସୁଫଳ ମିଳିନାହିଁ ଏବଂ ଯେଭଳି ଭାବରେ ପ୍ରଦୀପ ଆପଣ କହୁଛନ୍ତି ଝିପିଝିପି ବର୍ଷା ଆରମ୍ଭ ହେଲାଣି, ତ ନିଶ୍ଚିତ ଭାବରେ ଆଗକୁ ଧାନ ବହୁତ ସମୟ ଯଦି ରାସ୍ତାରେ ପଡ଼ି ରହିବ ତାହା ନଷ୍ଟ ହେବାର ଆଶଙ୍କା ମଧ୍ୟ ରହୁଛି। ବର୍ତ୍ତମାନ ଚାଷୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ସେମାନେ ଅଡ଼ି ବସିଛନ୍ତି ଯେ ଯେବେ ପର୍ଯ୍ୟନ୍ତ ସମାଧାନ ନ ହେବ ସେବେ ପର୍ଯ୍ୟନ୍ତ ରାସ୍ତାରେ ଉଠିବେ ନାହିଁ। ଗତକାଲି କ'ଣ ହେଲା, ରାତିରେ ଯେତେବେଳେ 11ଟା ପର୍ଯ୍ୟନ୍ତ ସିଏସ୍ଓ ମହୋଦୟ କହିଲେ ଯେ ଚାଷୀମାନଙ୍କୁ ଆମେ ତମର ଧାନ ଉଠାଇବାକୁ କହି, କିନ୍ତୁ ସେମାନେ ନାରାଜ ହୋଇଛନ୍ତି। ଆଜି 10ଟା ପର୍ଯ୍ୟନ୍ତ ଚାଷୀ ନିଜେ କହିଛନ୍ତି ଯେ 10ଟା ପର୍ଯ୍ୟନ୍ତ ଯଦି ଧାନ ନ ଉଠିବ ତାହେଲେ ରାଜରାସ୍ତାକୁ ଆଣିକରି ଅଫିସର ମନ୍ତ୍ରୀ ସୁନ୍ଦର ସିଂହଙ୍କ ଘର ଆଗରେ ଧାନ ରଖିବେ, ରାଜରାସ୍ତାରେ ଧାନ ରଖିବେ, ସମସ୍ତ ଅଫିସକୁ ଅଚଳ କରିଦେବା ପାଇଁ ଚାଷୀମାନେ କହିଛନ୍ତି। କାରଣ କାହିଁକି, ଏବେ 70ଟା ମଣ୍ଡିରେ ଯେତେବେଳେ ହାରାରେ 45,000ରୁ ଉର୍ଦ୍ଧ୍ୱ ଧାନ ପଡି ରହିଛି, କୌଣସି ଜାଗାରେ ପଲିଥିନ୍ର ବି ମଧ୍ୟ ଭଲ ଭାବରେ ବ୍ୟବସ୍ଥା ନାହିଁ। ଦେଖନ୍ତୁ କାଲି ରାତିରେ ଯୋଉ ଟ୍ରାକ୍ଟର 50-60ଟା ଟ୍ରାକ୍ଟର ଅଛି, ସେଥିରେ ବି ପୁଣି ପୁରା ପଲିଥିନ୍ର ବ୍ୟବସ୍ଥା ନକଥା ବାଧ୍ୟ ହେଇ ଚାଷୀ ନିଜେ ପଲିଥିନ୍ କିଣିକି ଧାନକୁ ଇଏ କରିଥିଲା। କିନ୍ତୁ ସେଠାରେ ପ୍ରଶାସନିକ ଅଧିକାରୀ ଉପଜିଲ୍ଲାପାଳଙ୍କ ଅଫିସ ସମୟ ଥାଇ ମଧ୍ୟ ସିଏସ୍ଓ ଆର୍ସିଏସ୍ ଅଧିକାରୀ ମଧ୍ୟ ଥାଇ ମଧ୍ୟ କୌଣସି ପ୍ରକାର ତାଙ୍କୁ ସାହାଯ୍ୟ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସାହୁ, ପଦ୍ମପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ରାତି ସାରା ଚାଷୀମାନେ ଉପଜିଲ୍ଲାପାଳ ଏବଂ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ପୂର୍ବରୁ ମଧ୍ୟ ଅନେକବାର ସେମାନେ ଦାବି ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଫଳନ ବା ସୁଫଳ ଦେଖିବାକୁ ପାଇନାହାନ୍ତି, ଯେଉଁଥିପାଇଁ ପଦ୍ମପୁରରେ ମଣ୍ଡି ସମସ୍ୟାକୁ ନେଇକି ସେମାନେ ଧାରଣା ଦେଇଛନ୍ତି।